ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି 22 ମାର୍ଚ୍ଚ 2020 ସବୁଆଡ଼େ ଜନତା କର୍ଫ୍ୟୁ, ସମସ୍ତେ ଘରେ। ଜନତା କର୍ଫ୍ୟୁ କ'ଣ ପାଇଁ ଫ୍ରେଣ୍ଡସ୍? କରୋନା ବିଷୟରେ ତ ଲାଷ୍ଟ କିଛି ଦିନ ହେବ ଆମେ ଶୁଣି ଆସୁଛେ, ଏଇଟା କେତେ ମାରାତ୍ମକ ପ୍ରତିଦିନର ରିପୋର୍ଟରୁ ବି ଜାଣିପାରୁଛେ। ତ ଆଜିର ଏଇ ଭିଡ଼ିଓରେ କରୋନା ବିଷୟରେ ଆମେ ଡିସ୍କସ୍ କରିବା। ଏବେ ମୁଁ ପ୍ରଥମେ ଆପଣମାନଙ୍କୁ ଏହାର ଅଫିସିଆଲ ନାଁ ବିଷୟରେ କହୁଛି। ଆମେମାନେ ସମସ୍ତେ ଏଇଟାକୁ କହୁଛେ କରୋନା ଭାଇରସ୍ ବୋଲି, ଏଇଟା ଭୁଲ ନୁହେଁ, କିନ୍ତୁ ଏଇଟାର ପ୍ରକୃତ ଅଫିସିଆଲ ଓ ସାଇଣ୍ଟିଫିକାଲ ନାଁ SARS-CoV-2, ମାନେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ କରୋନା ଭାଇରସ୍ 2, SARS-CoV-2। କ'ଣ ପାଇଁ? କାହିଁକିନା SARS ଆଉ ଗୋଟେ ଭାଇରସ୍ ଆମେ 2002-2003 ସମୟରେ ଦେଖିବାକୁ ପାଇଥିଲେ, ଯେଉଁଟାକି SARS-CoV-2ର ପ୍ରଥମ ଭର୍ସନ କହିଲେ ବି ଚଳିବ। କାହିଁକି ନା ଉଭୟଙ୍କର ଲକ୍ଷଣ ପ୍ରାୟ ଏକାଭଳି, ସେଇଥିପାଇଁ ଏଇ କରୋନା ଭାଇରସ୍ର ପ୍ରକୃତ ନାଁ SARS-CoV-2 ବୋଲି ସ୍ଥିର କରାଗଲା। ଏଇ କିଛି ଦିନ ହେବ ଆମେ ଶୁଣିଛେ ଏଇ କରୋନାକୁ ନୋଭେଲ କରୋନା ବା ଏନ୍-CoV ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଲକ୍ଷଣର ସାମଞ୍ଜସ୍ୟତା ହେତୁ ଏଠାର ଅଫିସିଆଲି ନାଁ SARS-CoV-2 ବୋଲି ସ୍ଥିର କରାଯାଇଛି। ଆଉ ଏଇ ଭାଇରସ୍ ଦ୍ୱାରା ହେଉଥିବା ରୋଗକୁ କରୋନା ବା COVID-19 ବୋଲି କୁହାଯାଉଛି। 19 କ'ଣ ପାଇଁ? କାହିଁକିନା 2019 ଏଇଟାକୁ ଡିଟେକ୍ଟ କରାଯାଇଛି। ଆଉ ଗୋଟେ କଥା ଆମେ ଜାଣି ରଖିବା ଉଚିତ କି ଯେଉଁ କରୋନା ଭାଇରସ୍ ଶ୍ରେଣୀର ଯେଉଁ ଭାଇରସ୍ମାନେ ରହିଲେ ସେମାନେ ମଣିଷଠାରେ ଦେଖିବାକୁ ମିଳେନି, ଅନ୍ୟ ପ୍ରଜାତିର ପ୍ରାଣୀମାନଙ୍କଠାରେ ରୋଗ ସୃଷ୍ଟି କରୁଥିବାର ଦେଖିବାକୁ ମିଳେ। କିନ୍ତୁ ପ୍ରାୟ 7 ପ୍ରକାରର କରୋନା ଭାଇରସ୍ ଅଛନ୍ତି ଯେଉଁମାନେ କି ମଣିଷ ଶରୀରରେ ପ୍ରଭାବ ପକାଇପାରିବେ। SARS-CoV-1 ଆଉ SARS-CoV-2 ଏଇ 7ଟି କରୋନା ଭାଇରସ୍ର ଶ୍ରେଣୀ ଭିତରୁ ଗୋଟିଏ ଗୋଟିଏ। ତୃତୀୟରେ ମର୍ସ, ଯେଉଁଟାକି ଆଜିକୁ ପ୍ରାୟ 3-4 ବର୍ଷ ପୂର୍ବରୁ ଦେଖିବାକୁ ମିଳିଥିଲା, ଆଉ ଏହାର ଅଫିସିଆଲି ନାଁ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ ମର୍ସ। ଏବେ ଏଇ ଯେଉଁ ଫଟୋଟି ଆମେ ଦେଖୁଛେ ସେଇଟା ହେଉଛି କମ୍ପ୍ୟୁଟର ଜେନେରେଟେଡ୍ କରୋନା ଭାଇରସ୍ର 3D ଷ୍ଟ୍ରକ୍ଚର, ଆଉ ଏହାର ସର୍ଫେସ୍ ଉପରେ ଏଇ ଯେଉଁ ସ୍ପାଇକ୍ର ସେପ୍ ସବୁ ଦେଖୁଛେ ସେଇଥିପାଇଁ ହିଁ ଏହାର ନାଁ କରୋନା ବୋଲି ରଖାଯାଇଛି। କାହିଁକିନା ବୈଜ୍ଞାନିକମାନେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମାଇକ୍ରୋସ୍କୋପରେ ଦେଖିଲେ ସେତେବେଳେ ଏଇଟା ସୂର୍ଯ୍ୟ ଓ ଚନ୍ଦ୍ର ଆଦିର ବଳୟ କରୋନା ଭଳି ଦେଖାଯାଉଛି। ଅନ୍ୟପକ୍ଷରେ ଏହାର ଷ୍ଟ୍ରକ୍ଚର କ୍ରାଉନ୍ ବା ତାଜ୍ ଭଳି ଦେଖାଯାଉଥିବାରୁ ବୈଜ୍ଞାନିକମାନେ ଏହାକୁ କରୋନା ନାମ ଦେଇଥିଲେ।